ସୁପ୍ରଭାତ ଆମେ ସାହିତ୍ୟ ପଢିବା ସାହିତ୍ୟର ତିନୋଟି ବିଷୟ ସରିଲାଣି ଆଜି ହେଲା ପାଠ ଚାରି ହେଲା ପାଠ ଚାରି ଅଛି ବହିଟା ଟିକେ ପଢିବା ମୋ ସାଙ୍ଗେ ଦେଖିଲେ ହେଲା ବହିଟା ପଢିବା ମୋ ସାଙ୍ଗେ ବହି ଭାଗ କରିଦେବା ପାଠ ଚାରି ପୃଷ୍ଠା ବହିଟା ଟିକେ ପଢିବା ମୋ ସାଙ୍ଗରେ ଗ ଫଳା ହେଲା ଜ କ ସ ଗ ସ ଶବ୍ଦ ଗଢିବା ହେଲା ଜ୍ୱର ଶ୍ୱାନ ସ୍ୱାଧୀନ ଆଶ୍ୱିନ ନିଶ୍ୱାସ ଉଶ୍ୱାସ ପକ୍ୱ କେଶ ବିଶ୍ୱ ବିଶ୍ୱାସ ପ୍ରଶ୍ୱାସ ହେଲେ ଆମ ସେ ବହିଟା ପଢିଲେ ତୁମର ବହି ପଢାଟା କ୍ଲିଅର ହେଇଯିବ ହେଇଛି ପାରାଦ୍ୱୀପ ଓଡ଼ିଶାର ଆମ ଓଡ଼ିଶାର ବଡ଼ ବନ୍ଦର ହେଲା ଆମ ଓଡ଼ିଶାର ବଡ଼ ବନ୍ଦର ନା କ'ଣ ତା ଲେଖିଲେ ନା ପାରାଦ୍ୱୀପ ହେଲେ ପାରାଦ୍ୱୀପ ଆମ ଓଡ଼ିଶାର ଏକ ବଡ଼ ବନ୍ଦର ହେଲା ଆମ ଓଡ଼ିଶାରେ ବଡ଼ ବନ୍ଦର କୋଉଠି ଅଛି ପଛରେ ତମେ କ'ଣ କହିବ ନା ପାରାଦ୍ୱୀପ ଠାରେ ଅଛି ହେଲା ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ଏ ପାରାଦ୍ୱୀପଟା କେଉଁଠି ଅବସ୍ଥିତ ପାରାଦ୍ୱୀପଟା କେଉଁଠି ଅଛି ନା କୋଉ ଜିଲ୍ଲାରେ ଅଛି ନା ଜଗତସିଂହପୁର ଜିଲ୍ଲାରେ ଅଛି ଜଗତସିଂହପୁର ଜିଲ୍ଲା ତମେ ପୁରା ଟୁ କ୍ଲାସ ପିଲା ମୋ ସାଙ୍ଗେ ଟିକେ ଦେଖି ଦେଖି ବହିଟା ଟିକେ ପଢିଲେ ସୁବିଧା ବି ହବ ଏଠାରେ ବିଶ୍ୱକର୍ମା ପୂଜା ଖୁବ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ ଏଠାରେ କେଉଁ ପୂଜା ଖୁବ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ ନା ବିଶ୍ୱକର୍ମାଙ୍କୁ ହେଲା ବିଶ୍ୱକର୍ମା ଯିଏ ନିର୍ମାତା ହେଲା ବିଶ୍ୱକର୍ମାଙ୍କୁ ପୂଜା ଏଠି ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ ହେଲା ଜାହାଜ ଗୁଡ଼ିକ ଆସି ଏହି ସମୟରେ ବନ୍ଦର ଲାଗିଥାନ୍ତି ଯେତେବେଳେ ବିଶ୍ୱକର୍ମା ପୂଜା ଚାଲିଥାଏ ସେତେବେଳେ ଜାହାଜ ଗୁଡ଼ିକ ଆସି ବନ୍ଦରରେ ଲାଗିଥାନ୍ତି ଗତ ବର୍ଷ ବିଶ୍ୱମୋହନ ଓ ବିଶ୍ୱରଞ୍ଜନ ଦୁଇ ଭାଇ କିଏ କିଏ କହିଲ ମାନେ ବିଶ୍ୱରଞ୍ଜନ ଆଉ ବିଶ୍ୱମୋହନ ତାଙ୍କ ନାଁ ହେଲା ବିଶ୍ୱମୋହନ ଆଉ ବିଶ୍ୱରଞ୍ଜନ ଦୁଇ ଭାଇ କଣ ସେ ବିଶ୍ୱକର୍ମା ପୂଜା ଦେଖିବାକୁ ଯାଇଥିଲେ କୋଉଠି ଯାଇଥିଲେ ଜଗତସିଂହପୁର ଜିଲ୍ଲାକୁ ହେଲା ସେଠାରେ ସେମାନେ ବିଶ୍ୱକର୍ମାଙ୍କୁ ଦର୍ଶନ କଲେ ସେଠାରେ କାହାକୁ ଦର୍ଶନ କଲେ ସେମାନେ ନା ବିଶ୍ୱକର୍ମାଙ୍କୁ ଦର୍ଶନ କଲେ ହେଲା ସେମାନେ କଣ କଲେ ନା ଅଶ୍ୱପିଠିରେ ବସି ଅଶ୍ୱ ମାନେ କଣ ଘୋଡା ପିଠିରେ ବସି ସେମାନେ ସମୁଦ୍ର କୂଳ ବୁଲିଲେ କୋଉଠି ବୁଲିବାକୁ ବୋଲେ ନା ସେମାନେ ଗଲେ କଣ ବିଶ୍ୱକର୍ମାଙ୍କୁ ଦେଖିଲେ ତାପରେ ବିଶ୍ୱକର୍ମାଙ୍କୁ ଦେଖି ତାପରେ ସମୁଦ୍ର କୂଳ ବୁଲିବାକୁ ଇଚ୍ଛା ଗଲେ ତାପରେ ଜାହାଜ ଗୁଡିକ ଦେଖି ସନ୍ଧ୍ୟା ସମୟରେ ଘରକୁ ଫେରିଲେ କି କଣ କଲେ ବନ୍ଦର ଗଲେ କଣ ଦେଖିଲେ ସେମାନେ ସମୁଦ୍ର କୂଳରେ କଣ ଥିଲା ବନ୍ଦରରେ କଣ ଜାହାଜ ଗୁଡିକ ସନ୍ଧ୍ୟା ସମୟରେ ଆସିକିରି ଲାଗିଥିଲା ହେଲା ସନ୍ଧ୍ୟା ସମୟରେ କଣ ଲାଗିଥିଲା ନା ଜାହାଜ ଗୁଡିକ ଆସି ବନ୍ଦରରେ ଲାଗିଥିଲା ସେମାନେ ବିଶ୍ୱକର୍ମାଙ୍କୁ ଦେଖିଲେ ଆଉ ସମୁଦ୍ର କୂଳ ବୁଲି ଜାହାଜ ଗୁଡିକୁ ଦେଖିକି ଆସିଲେ ଏତିକି ହେଲା ତୁମର ବିଷୟ ହେଲା ତା ଦ୍ୱାରା ଆମେ ଶବ୍ଦ ଲେଖିବା ତାପରକୁ ବାକ୍ୟ ଗଠନ କରିବା ହେଲା ତାପରେ ସିଡଲ ପକେଇବା ଆମେ ହେଲା ବିଷୟ ହେଲା ଏଗୁଡାକ ଆମେ ସିଡଲ ପକେଇବା ବୋଲେ ସିଡଲ ପକାଉ ପାଠ ଚାରି ପାଠ ଚାରି ଉଶ୍ୱାସ
ଶ୍ଵାସ ସେଥିପାଇଁ ତୁମ ଶବ୍ଦ ଗୁଡାକ ତୁମେ ପଢିଲେ ଠିକ ସେ ପଢିଲେ ତମକୁ ଗ୍ୟାସ କଣ ଆସିବ ହେଲା ତମେ ଆକୁ କରିପାରିବ ଉଶ୍ଵାସ ତାପରେ ପକ୍ୱ କେଶ ପକ୍ୱ ଯୋଉ ପାଚିଲା କେଶ ହେଲା ପକ୍ୱ କେଶ ବିଶ୍ୱ ବିଶ୍ଵାସ ବିଶ୍ଵାସ ହେଲା ତାପରେ ଅଛି ପ୍ରଶ୍ଵାସ ହେଲା ଏସବୁ ଶବ୍ଦ ଅଛି ନାଇଁ ବହି ସାଙ୍ଗେ ବହି ଧରିକି ପଢିବା ପଢା ବି ଟିକେ କ୍ଲିଅର ହବ ଲେଖା ସାଂସ୍କୃତି ଉପରେ ପକେଇଦେବା ପାଠ ପାଠ ଚା ଲେଖିବା ବ ଖରା ଲେଖିବା ଶବ୍ଦ ଲେଖନ ଜ୍ୱର ସ୍ଥାନ ସ୍ୱାଧୀନ ଅଶ୍ୱିନ ନିଶ୍ୱାସ ଉଶ୍ୱାସ ପକ୍ୱ କେଶ ବିଶ୍ୱ ବିଶ୍ୱାସ ପ୍ରଶ୍ୱାସ ହେଲା ଲେଖିଲେ ଲେଖିଦେଲେ ତାପରେ ଆମେ ଯିବା ଦୁଇ ନମ୍ବର ବାକ୍ୟ ଗଠନ ହେଲା ବାକ୍ୟ ଗଠନ ଦୁଇ ନମ୍ବର ଆସିଲା ବାକ୍ୟ ଗଠନ ଦେଇଛି ଦର୍ଶନ ଦର୍ଶନ ଆମେ କଣ କରିବା ଆମେ ଠାକୁରଙ୍କୁ ଦର୍ଶନ କଲୁ ଯୋଉଟା ଏବେ ବହିରେ ବହି ସହିତ ଯିବା ଆମେ ବିଶ୍ୱ ମୋହନ ବିଶ୍ୱ ରଞ୍ଜନ ବିଶ୍ୱକର୍ମାଙ୍କୁ ଦର୍ଶନ କଲେ ବିଶ୍ୱମୋହନ ଓ ବିଶ୍ୱ ରଞ୍ଜନ ବିଶ୍ୱକର୍ମାଙ୍କୁ ବିଶ୍ୱକର୍ମାଙ୍କୁ ଦର୍ଶନ କଲେ ଗାଳ ଦେଇଦେଇଛି ବିଶ୍ୱକର୍ମା ଲାଗିଥାନ୍ତା ଦର୍ଶନ ଲାଗିବା ଠୁଟା ପୁଣି କଣ କରିବ ନା ନାଇଁ ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଗଲୁ ଯୋଉ ଟାଇପ୍ର ତମେ କରିପାରିଲେ ବି ଚଳିବ ବହି ସହିତ ଯିବା ଦର୍ଶନ ବିଶ୍ୱମୋହନ ବିଶ୍ୱରଞ୍ଜନ ବିଶ୍ୱକର୍ମାଙ୍କୁ ଦର୍ଶନ କଲେ ସେ କାହିଁ ଯାଇଥିଲେ ଜଗତସିଂହ ପୁଛିଲେ ପାରାଦ୍ୱୀପ କାହିଁ ଯାଇଥିଲେ ନା ବିଶ୍ୱକର୍ମାଙ୍କୁ ଦେଖିବା ପାଇଁ ଯାଇଥିଲେ ବିଶ୍ୱାସ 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 କଣ କରିବା କାହାକୁ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିବା ବା ଠାକୁରଙ୍କୁ ଈଶ୍ୱରଙ୍କୁ ଈଶ୍ୱରଙ୍କୁ ବିଶ୍ୱାସ କରିବା ଉଚିତ ଈଶ୍ୱରଙ୍କୁ ବିଶ୍ୱାସ କରିବା ଉଚିତ ଆମେ କଣ କରିବା ବିଶ୍ୱାସ କରିବା ବ୍ୟାକରଣ କରିବ ତମକୁ ପଚାରିଲେ ତମେ କଣ କରିବା ଆମେ ଈଶ୍ୱର ଠାକୁରଙ୍କୁ ବିଶ୍ୱାସ କରୁ ହେଲା ଯେଉଁମାନେ ଠାକୁର ପୂଜା କରନ୍ତି ତାଙ୍କୁ ବିଶ୍ୱାସ କରନ୍ତି ଈଶ୍ୱରଙ୍କୁ ବିଶ୍ୱାସ କରିବା ଉଚିତ ହେଲା ବିଦ୍ୱାନ ବିଦ୍ୱାନ ମାନେ କଣ ଯେ ଜ୍ଞାନୀ ବିଦ୍ୱାନ ବିଦ୍ୱାନ ବ୍ୟକ୍ତି ଜ୍ଞାନୀ ଯେ ଆମେ ତାଙ୍କଠୁ ଭଲ କଥା ଶୁଣିବା ସେ ଯାହା କଣ କହିବେ ତାଙ୍କ କଥା ମାନିବ ବିଦ୍ୱାନ ବ୍ୟକ୍ତି ସବୁଠାରେ ବିଦ୍ୱାନ ବ୍ୟକ୍ତି ସବୁଠାରେ ପୂଜା ବିଦ୍ୱାନ ବ୍ୟକ୍ତି ଯୋଉଠି ଯିବେ ଜ୍ଞାନୀ ମାନେ ସମସ୍ତେ ଭଲ ପାଇବେ ସେଟା ମୁଖଟା କହିକି କଥାବାର୍ତ୍ତା କରିବ ସେ ଖରାପ କଥା କହୁଛି ଏଗୁଡା ବିଦ୍ୱାନ ମାନେ ଯିଏ ସବୁ ଜାଣିଛି ଜ୍ଞାନୀ ହେଲା ବିଦ୍ୱାନ ବ୍ୟକ୍ତି ବିଦ୍ୱାନ ଲାଗିବା କାରଣ କଣ ବିଦ୍ୱାନ ବ୍ୟକ୍ତି ବିଦ୍ୱାନ ବ୍ୟକ୍ତି ବିଦ୍ୱାନ ବ୍ୟକ୍ତି ସବୁଠାରେ ପୂଜା ପାଆନ୍ତି ବିଦ୍ୱାନ ବ୍ୟକ୍ତି ସବୁଠାରେ ପୂଜା ପାଆନ୍ତି ହେଲା ଲେଖିଲେ ଦର୍ଶନ ବିଶ୍ୱମୋହନ ବିଶ୍ୱରଞ୍ଜନ ବିଶ୍ୱକର୍ମାଙ୍କୁ
ଗୋଟେ ଗାଁ ଯଦି ଜାଣିପାରିଲେନି ତାହେଲେ ଦେଇଦେବ ମୁଁ ଦର୍ଶନ କଲେ ବିଶ୍ୱାସ ଈଶ୍ୱରଙ୍କୁ ବିଶ୍ୱାସ କରିବା ହଉଛି ବିଦ୍ୱାନ ବିଦ୍ୱାନ ବ୍ୟକ୍ତି ସବୁଠାରେ ପୂଜା ପାଆନ୍ତି ଲେଖିଲେ ଲେଖେଇ ଦେବି ଆନନ୍ଦ ଉଲ୍ଲାସ ଆନନ୍ଦ ଉଲ୍ଲାସ ପାରାଦ୍ୱୀପରେ ପାରାଦ୍ୱୀପରେ ବିଶ୍ୱକର୍ମା ପୂଜା ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ ଦେଖ ପାରାଦ୍ୱୀପ ପାରାଦ୍ୱୀପରେ ବିଶ୍ୱକର୍ମା ପୂଜା ବିଶ୍ୱକର୍ମା ପୂଜା ପୂଜା ବିଶ୍ୱକର୍ମା ପୂଜାକୁ ସେଦିନ ଆମ ଦେଶ ଭାରତ 1947 ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା ତାକୁ ସିରେ ଲେଖିଲେ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଏ କେଉଁ ପୂଜା
তাহলে কেউ পূজা পারাদ্বীপে পালন করা হতো না, যাইতে বিশ্ব মঙ্গল বিসর্জন জন্য না বিশ্বকর্মা পূজা, ও পূজা বিশ্বকর্মা পূজা পারাদ্বীপে খুব আনন্দ উল্লাস মধ্যে পালন করা যায়। তোমার উত্তরে লিখিব কেউ জায়গা তুমি উত্তরে লিখিব, কেবল কোন লিখিব না বিশ্বকর্মা পূজা পারাদ্বীপে খুব আনন্দ উল্লাস মধ্যে পালন করা যায়। গলা কিয়ে কিয়ে বিশ্বকর্মা পূজা দেখিবাকু যাইতিলে, কিয়ে কিয়ে যাইতিলে, কিয়ে কিয়ে যাইতিলে না বিশ্বমোহন ও বিশ্বরঞ্জন দুই ভাই, কিয়ে যাইতিলে বিশ্বমোহন ও বিশ্বরঞ্জন দুই ভাই বিশ্বকর্মা পূজা দেখিবাকু যাইতিলে। সেমানে কাহা উপরে বসি সমুদ্র কূল বুলিলে, সেমানে কাহা উপরে বসি সমুদ্র কূল বুলিলে না সেমানে অশ্ব উপরে বসি, অশ্ব মানে ঘোড়া বা ঘোড়া পিঠিরে বসি লেখা লেখা হয়নি এটারে, কাহা উপরে খালি অশ্ব লেখ, সেমানে অশ্ব উপরে বসি সমুদ্র কূল বুলিলে। এক নম্বর উত্তর পাইগল তুমি বহিরে করিবা হলে। দুই নম্বর কু আসিবা শূন্য স্থান পূরণ দেইছি, কোন দেইছি পারাদ্বীপ ব্যাস জিল্লারে অবস্থিত, কোন লিখব কি কইব কোন লেখা হব না পারাদ্বীপ জগৎসিংহপুর জেলা, কোন জগত লিখো জগত সিংহপুর হ্যাঁ। তারপরে দেইছি ব্যাস সময়ে দুই ভাই ঘর ফেরিলে, কেতবে ফেরিলে না সন্ধ্যা সময়ে সেমানে ঘরকু ফেরিলে, কেতবে সন্ধ্যা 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 সময়ে সেমানে ঘরকু ফেরিলে। তারপরে গ দিয়েছি ব্যাস ও ব্যাস দুই ভাই কে বিশ্বমোহন, বিশ্বমোহন ও বিশ্বরঞ্জন জগৎসিংহপুর জেলার অবস্থিত, সন্ধ্যা সময়ে দুই ভাই ঘরকু ফেরিলে না সন্ধ্যা সময়ে দুই ভাই ঘরকু ফেরিলে, গ্যাস ও গ্যাস দুই ভাই বিশ্বমোহন ও বিশ্বরঞ্জন দুই ভাই। তিন নম্বর আসলে বাক্য বাক্যটা লিখে দিয়েছিলি, বাক্যটা শিরোমণি লিখে দিয়েছি সবযাক আনন্দ উল্লাস, কোন পারাদ্বীপে বিশ্বকর্মা পূজা খুব আনন্দ উল্লাসে পালন করা যায়, লিখে দিয়েছি দর্শন সেমি আসিব, সেমানে সেতবে সেমানে বিশ্বকর্মাকু দর্শন কলে হ্যাঁ। বিশ্বাস ঈশ্বরঙ্কু বিশ্বাস করিবা উচিত, বিদ্বান বিদ্বান ব্যক্তি সবুঠারে কোন পূজা পাঁতি, স্বাধীন আম দেশ ভারত 1947 মসিহা অগস্ট 15 তারিখে স্বাধীন হয়েছিল। চার নম্বর দিয়েছি অক্ষর গুড়ি সজাড়ি ঠিক করে শব্দটি লেখ, এই শব্দটি ভুল করেছি এই বই বিষয় বিষয় শব্দ দিয়েছি সেইথিরু সে কোশ্চিন নিয়ে প্রশ্ন করেছি, অক্ষর গুড়ি সজাড়ি ঠিক করে শব্দটি লেখ। ন স্বাধী ন স্বাধী দিয়েছি ন স্বাধী কোন দেখিল উত্তর সব পাইগল উত্তর সবগুলা কই দিলি তুমি এসছো।
ଉତ୍ତର କହିଦେଲେ ନାଇଁ ଉତ୍ତର କହିଦେଲେ ତମେ ସବୁ ପଢିଲେ କହିବ।